ପୃଥିବୀ ଲୋକମାନଙ୍କ ସହିତ ପରିପୂର୍ଣ୍ଣ ହେଲା, କିନ୍ତୁ ସେମାନେ ଏତେ ପାପ କଲେ ଯେ ପରମେଶ୍ୱର ସେମାନଙ୍କୁ ସୃଷ୍ଟି କରିଥିବାରୁ ଦୁଃଖିତ ହେଲେ। ସେ ପୃଥିବୀର ସମସ୍ତଙ୍କୁ ଧୋଇବା ପାଇଁ ବନ୍ୟା ପଠାଇବାକୁ ସ୍ଥିର କଲେ। ନୂ ନାମକ ଜଣେ ବ୍ୟକ୍ତି ଥିଲେ ଯିଏ ଅନ୍ୟମାନଙ୍କ ପରି ନଥିଲେ। ନୂ ପରମେଶ୍ୱରଙ୍କୁ ଭଲ ପାଉଥିଲେ ଏବଂ ତାହାଙ୍କୁ ହିଁ ମାନୁଥିଲେ। ପରମେଶ୍ୱର ନୂ ଏବଂ ତାଙ୍କ ପରିବାରକୁ ବନ୍ୟା ପରିସ୍ଥିତିରୁ ରକ୍ଷା କରିବାକୁ ସ୍ଥିର କଲେ। ପରମେଶ୍ୱର ନୂଙ୍କୁ ବନ୍ୟା ବିଷୟରେ ଚେତାବନୀ ଦେଇଥିଲେ। ପରମେଶ୍ୱର ନୂଙ୍କୁ କହିଲେ ଛୋଟ ଛାତ, ତିନୋଟି ଡେକ୍, ଆଉ ଗୋଟିଏ ଝରକା ଏବଂ ଗୋଟିଏ କବାଟ ସହିତ ଏକ ବିରାଟ ଡଙ୍ଗା ନିର୍ମାଣ କରିବାକୁ ସେ ତାଙ୍କୁ କହିଥିଲେ। ନୂ ପରମେଶ୍ୱରଙ୍କ ଆଜ୍ଞା ପାଳନ କରି ଏହାକୁ ନିର୍ମାଣ କଲେ। ପରମେଶ୍ୱର ନୂଅଙ୍କୁ ପ୍ରତ୍ୟେକ ପ୍ରକାରର ପଶୁ ଓ ପକ୍ଷୀ ଏବଂ ସମସ୍ତ ପ୍ରକାରର ଜୀବଙ୍କୁ ଗୋଟେ ପୁରୁଷ ଓ ଗୋଟେ ମହିଳା ସଂଗ୍ରହ କରିବାକୁ କହିଥିଲେ। ତାପରେ ନୂ, ତାଙ୍କ ପରିବାର ଏବଂ ପଶୁମାନେ ଡଙ୍ଗା ଭିତରକୁ ଗଲେ। ଭଗବାନ କବାଟ ବନ୍ଦ କରିଦେଲେ। 40 ଦିନ ଓ 40 ରାତି ପର୍ଯ୍ୟନ୍ତ ବର୍ଷା ହେଲା। ଆକାଶରୁ ପାଣି ଖସି ସମୁଦ୍ର ଓ ହ୍ରଦରୁ ଉଠିଲା, ଏପରିକି ଉଚ୍ଚତମ ପର୍ବତଗୁଡ଼ିକ ବନ୍ୟା ତଳେ ଅଦୃଶ୍ୟ ହୋଇଗଲେ। ଏହି ସମୟରେ ନୂ, ତାଙ୍କ ପରିବାର ଏବଂ ସମସ୍ତ ପ୍ରାଣୀ ଡଙ୍ଗାରେ ସୁରକ୍ଷିତ ରହି ବନ୍ୟା ଜଳ ଉପରେ ଭାସୁଥିଲେ। ପରମେଶ୍ୱର ନୂ ବିଷୟରେ କିଛି କ୍ଷଣ ପାଇଁ ମଧ୍ୟ ଭୁଲି ନଥିଲେ। ପରମେଶ୍ୱର ପବନ ବହିବାକୁ ପଠାଇଲେ ଏବଂ ଜଳ ତଳକୁ ଗଲା। ଡଙ୍ଗା ଆରରାଟ ପର୍ବତ ଉପରେ ରହିଲା। ନୂ କପତ ପଠାଇଲେ। ଯେତେବେଳେ ଏହା ଫେରି ନଥିଲା, ସେ ଜାଣିଥିଲେ ଏହା ନିରାପଦ ଅଟେ। ଭୂମି ଶୁଖିଲା ପରେ ପରମେଶ୍ୱର ସେମାନଙ୍କୁ ବାହାରକୁ ଆସିବାକୁ କହିଲେ। ସେ ପ୍ରତିଜ୍ଞା ଭାବରେ ଆକାଶରେ ଇନ୍ଦ୍ରଧନୁ ରଖିଥିଲେ ଯେ ସେ ଆଉ ସମଗ୍ର ପୃଥିବୀକୁ ବନ୍ୟା କରିବେ ନାହିଁ।